is Reporters Today, Odisha's fastest growing web news channel. କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଲେ ଦୁଷ୍ମନ୍ତ। ଦୁଇ ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିଲେ କଂଗ୍ରେସ ବିଧାୟକ ଦୁଷ୍ମନ୍ତ ନାୟକ। ଆଜି ଭୁବନେଶ୍ୱରସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତଳରେ ଯୋଗ ଦେଇଛନ୍ତି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଖାସ ଲୋକ ଥିଲେ ଦୁଷ୍ମନ୍ତ। ସେ 2009-2014 ପର୍ଯ୍ୟନ୍ତ ବିଧାୟକ ଥିଲେ। ସେ ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାକୁ ଯାଇଥିଲେ। କଂଗ୍ରେସର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଧୀରେନ ବେହେରାଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ। ଆଇ ୱେଲକମ୍ ଶ୍ରୀ ଦୁଷ୍ମନ୍ତ ନାୟକ ଆଣ୍ଡ ମେନି ଲିଡର୍ସ ଆଣ୍ଡ ୱର୍କର୍ସ ଫ୍ରମ୍ କାଲାହାଣ୍ଡି ଡିଷ୍ଟ୍ରିକ୍ଟ ହୁ ହାଭ୍ ଜଏଣ୍ଟ ଦ ବିଜୁ ଜନତା ଦଲ ଟୁଡେ। ଦେୟର ଜଏନିଂ ଆର୍ ପାର୍ଟି ୱିଲ୍ ଷ୍ଟ୍ରେଙ୍ଗଥେନ୍ ଇଟ୍ ମୋର୍। ସାର୍, ମୁଁ ପ୍ରଥମରୁ କହୁଛି ଯେ ଯାହା କରିଛି ମୋ କର୍ମୀ, ମୋ ସମିତି ମେମ୍ବର, ମୋ ସରପଞ୍ଚ, ମୋ ଚେୟାରମ୍ୟାନ୍ ସମସ୍ତେ ମୋତେ ବିଜୁ ଜନତା ଦଳରେ ମିଶିଲେ ଆମେ କାମ କରିବା, ଆମ ନିର୍ବାଚନ ବୋଲି ଆହୁରି ଆଗେଇ ଆଗେଇ ଯିବ, ଜିଲ୍ଲା ଆଉ ଆଗେଇ ଯିବ, ଆମେ କାମ କରିବା ନେତା, ଆମ ଘରେ ବସି ଶୋଇବା ନେତା ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଧୀରେନ ବେହେରାଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।